कैंडल काली आनी हाँ रेडी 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 हाला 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 ए बेसी नहीं ए गैस है हैप्पी दिवाली रे माँ कह दे माँ हैप्पी दिवाली हाँ तलकू तलकू रख बाबा मुहर पड़ो हाँ हैप्पी दिवाली गोटे काठी आनले भल हम दीदी आ गुड़ा ध हाँ आउटे आगू ठिया हाँ डर माड़ू तो बाण कौन फुटेबू भल लगुच खुशी हाँ बाबा तलू तो बाबा कौन गामछार कौन पेंट पिंधिक आइले हे घटना कौन माधुरी बाजब ना सेटा फोपाड़ दे जोटा धरचु हाथ में फोपाड़ दे दूरे फोपाड़ दे हाँ सेटा बाजब ना तू दूरे हाँ काउरिया काठिरे भल हुए बाबा को दे दूरे रखटे दूरे हाँ ना यहीटा बढ़िया है ना यहीटा बढ़िया है ना माँ को डाक टे तलकू तलकू दे तलकू हाँ है हाँ से ना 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 तलकू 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 हाँ सैला बाबा को आगोट लगे देवे ताती जेरा बाबा को दे फोपाड़ देवे तापर तो आगोट लगेबे हाँ ऊ हे गला धीरे स्थिर ठिया हो टिके माँ को पचारू माँ देह भल लगुच हाँ दीपावली को आज हैप्पी दिवाली हाँ है है ये थाऊ काली हम है आज ये थाऊ हाँ से असरपा मरीगला किए कौ असरपा मरी तू मार दे तू मार दे तू मार दे शीत दिन तो देह तो घमीर कौन हो सुना माँ खाईदेली जी सुना माँ खाईदेली जी इस तो आइला बेलू माँ को पापा देचु ना मैं देनु दे देन गोटे माँ को बाबुनु पापा पापा माँ को गबा देख माँ देदेली टब ये खोलुनु पाटी खोलुनु से खोल के दिए ना सेमती दिए कांदे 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 मुझे बस को देखो कांदे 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 स्कूल जीवनु स्कूल जीवनु खेलबू माँ सागर खेलबू लो खेलबू माँ सागर एकुटिया बेले किसी करनी ये देख माँ को देखी कि रोल बाहर ना
ଲୋକ ଦେଖିଲେ ସବୁ ବାହାରେ ତୋର ହଁ ଲୋକ ଦେଖିଲେ ବାହାରିବ ଉଡ଼ିକେ ମତ ଡ୍ରେସ୍ ପିନ୍ଧେକି ସ୍କୁଲ ଯା ଯା। ବାରଟା ଧରି ଗୋଟେ କୋଇ ପକେଇ ଦଉଛି ଜେଜେ ଆଇଲେ ଆଜି ଜେଜେ ଆସିବେ ମୁଁ କହିବି ବାବା ବାଡ଼େଇବେ କାହିଁ ମାରୁଛୁ ମୋ ପୁଅକୁ ଉଡ଼ିଆ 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 ମାମାକୁ ବାବାକୁ ଏ ବାଡ଼େଇବେ ବାବା ଖାଲି ବାଡ଼ି ଦେଖୁଛନ୍ତି ନା କ'ଣ ବାଡ଼େଇବେ? ଆଉ ମୁଁ କହିଲି ଆରେ ସାଇକେଲ ନେଇ ଯିବା ବୁଲିବାକୁ ତୁ ସାଇକେଲ ନେଇ ସ୍କୁଲ ଯିବୁ ହେଲା ହଁ ସାଇକେଲ ନେଇକି ଯିବୁ। ସ୍କୁଲ ନେବୁ ହେଲେ ହେ ମୋ ପୁଅ ତ ବସେଇକି ନବ ମାଆକୁ ଟିକେ ବସେଇ ନେଇ ଚାଲିବୁ। ତୋ ସାଙ୍ଗ ପିଲାକୁ ନେବୁ ହେଁ ତ ସାଙ୍ଗ ବେ ସାଙ୍ଗ ପୁରା ଏବେ ଦେବେ ସିକି ସାଙ୍ଗରେ ବସେଇ ନେଇଯିବୁ ନେଇକି ଯିବୁ। ଏବେ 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 ଶ୍ରେୟା ସାଙ୍ଗେ ଯାଉଛି ସାଙ୍ଗ ହଉଛି ବାବା ବ୍ୟାଗ କାଇଁ ଅଛି ଗୋଟେ ଦେଖୁନା। ମଉସା ଚାଲ ଚାଲ ଯିବା ଚାଲ। ରେଡି ବାବା ରେଡି ହେଇଛୁ ନା? ଟିଫିନ ଆଜି କଣ ଚାଲ। ଆଜି ବି ଯିବ ବ୍ୟାଗ ସେଇ ଡ୍ରଇଂ ଯିବନି କ'ଣ ଗିଗି ଲାଗିଲା ନା କ'ଣ? ଗୋଟେ ପିଲା ରେଡି ହେଇକି ତୁ ଅଛୁ ସ୍କୁଲ ଯିବୁ ବୋଲି ସ୍କୁଲ ଯାଉଛ ତ ଝାଡ଼ା ମାରୁଛି ହଁ ଛି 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 ତ ବାବା ଏତେ କଷ୍ଟ କରି ପିନ୍ଧା ପିନ୍ଧି ସବୁ କଲେ ଲାଷ୍ଟକୁ ପୁଣି ଓହ୍ଲେଇ ଗଲୁ। ଆ ଯିବା ଯା ନମ ନମ ହେଇଯା ତାକୁ ନମ ହେଲୁ ମାଆକୁ ନମ ହେଇଯା ସିଏ ମାଆକୁ ଟାଟା କର ଟାଟା କରିକା ମାଆକୁ ଟାଟା କରିଦେ ଓ ଉପରେ ଠାକୁରଙ୍କୁ ନାମ ହବୁ ହଉ ଗଁଠାକୁ ନମ ଗଁଠାକୁ ଏତେ ନମ ହନି ତୁ ବୁନ୍ଦାକୁ ନମ ହେ ସେ କାର୍ଡ଼ବୋର୍ଡ଼ କାହିଁ ନେଇଯାଉ ଦେଇକି ଯା ସେଟା ଦେଇଦେ ଆଉ ଖେଳୁ ଯା ନେଇଯା ଟାଟା କରିଦେ ମାଆକୁ। ବାଣ ଆଣିବା ବାଣ ରସୁଣ ରସୁଣ ବାଣ ମା କହିଲେଣି ଆଣିବା ପାଇଁ ଆଣିବା ରସୁଣ ବାଣ କଣ ଆଣିଆ ଆଉ ବନ୍ଧୁକ ଆଣିଆ ବନ୍ଧୁକ ଆଣି ତ ମାମାକୁ ଆଗେ ଗୋଳି ଫୁଟେଇ ଦେବୁ ଗୋଟା ଧୀରେ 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 କ'ଣ ହେଲା? ସେ ମିଲୁ ଆଣ୍ଟି ଘର କିଏ ଆସିଥିବେ ସିପୁ ଭାଇ ନହେଲେ କାହ୍ନା ଭାଇ ଆସିଥିବେ ସେଥିପାଇଁ ବାଡ଼େଇଥିବେ କିଏ। ତୁ ଏତେ ଆଡ଼େ କାନ କାହିଁକି ଦେଉଛୁ ତୁ ଖାଉନୁ? ହଁ କିଏ ପବନ ଆସୁନି କ'ଣ ତତେ କହିବି ଆଉ ଗଛ ଏଠି ହଲେ କି ଏଠି ଦୁନିଆ ଇଏ ଯଦି ବାତ୍ୟା ହବ ଆଉ କେଇଦିନ ପରେ ପହରଦିନ ଏହାର ପବନ ଆସୁନି। ହଁ ସେଇ ବ୍ୟାଗ୍ରେ ସେ ବ୍ୟାଗ୍ରେ ବୋଟଲ ପଶିଛି। ହଁ ତୁ ଖାଇଲୁ ଆଗ ବେଶୀ କଥା କହୁଛୁ। ଇଏ କ'ଣ ଇଏ କି ଖାଇବା ଇଏ? ଆରେ ଯେଉଁଟା ଖାଇବା ତାକୁ ଖାଉନୁ ଛାଡ଼ ଆଙ୍କର ନଉନୁ ଭଲ କି ଖା। ବାବା ଏବେ ସ୍କୁଲରୁ ପଳେଇ ଆସିଲା କ'ଣ ଟିକେ ଖାଇଥିଲା ସକାଳୁ ତାକୁ ଖୁଆଇ ଦେଲି କିନ୍ତୁ ତାର ଜମା ଇଚ୍ଛା ନାହିଁ ଖାଇବାର। ଚିକେନ୍ ଟିକେ ଦରକାର ହେଉଛି ନା ଟିକେ ଚିକେନ୍ ଦରକାର ହେଉଛି ବାବା ଟିକେ ଚିକେନ୍ ଦରକାର ହେଉଛି ଚିକେନ୍ ହଁ ବାଡ଼େଇ ପକେଇବି ସେ ହଁ ଛାଡ଼ିଯିବ। ଟିକେ ନାକରୁ ଖାଇଛି କି ନାହିଁ ପଳେଇଲା ଛାଡ଼ି ଦେଇକି ମଣିଷ କରିବ। ଆଦି ବି ଖାଇସାରିଲା ବୋଉ ବି ଶୋଇ ପଡ଼ିଥିଲେ ଉଠି ପଡ଼ିଲା ପରେ ପାନ ଖାଇବା ପାଇଁ ଇଚ୍ଛା ହେଲା ତ ମା ଝିଅ ଆମେ ବସି ପଡ଼ିଲୁ ପାନ ଖାଇବା ପାଇଁ। ନା ନା ତାକୁ ରଖ ତୋର କିଛି କାମ ନାହିଁ ଏଥିରେ। ଲାଗିଯିବ ହାତ ଖାଇଯିବ ଚୁନ ଖାଇଯିବ ହାତ ହଁ ଚୁନ ଖାଇଯିବ ହାତ ହାତ ଘା ହେଇଯିବ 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 ଜମା ଲାଗେନି ଲାଗିଯିବ ମା ପାନ କେମିତି ଖାଇଲେ? ହଁ ହଁ ସେଇଟା ଦଉନୁ ମିଠା ତ ମିଠା ଖାଆନା ନା ମୋ ବାପା ବି ମିଠା ଖାଆନ୍ତିନି। ବାପା ମିଠା ଖାଆନ୍ତିନି ବୁଲେଇ ଦେଇଛି ବସ୍ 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 ଏ ଛୋଟ ଛୁଆଙ୍କର ଆକୁ ମିଠା ଟିକେ ଭଲ ଲାଗେ ତ ଖାଲି ଟିକେ କ'ଣ ଖାଲି ପାଠ ଖାଲି ମାରିଦେଇଥିବ ଖାଇବୁ ପାହାର ଲାଗେନି କିଛି
କ'ଣ ଶାଶୁର ଦେଇକି ଲାଭ୍ ଯିବା ଶ୍ରେୟା ପାଖକୁ ଯିବୁ ନା ନାଇଁ ହଁ ଚାଲେ ଚାଲ ସେ ତ ଘୁଞ୍ଚି ହେଇଗଲା ମାଲ ଇଏ କ'ଣ ହଉ ହେଲା ଚାଲ ଉଠେଇ ଉଠୁ ଉଠେଇ ଟିକେ ଉଠୁ ଦେଖୁନୁ ଇଏ କ'ଣ ଉଠ ବୋଉ ଟିକେ ବାଟଟା ଆଣନି ବୋଉ ଆଣ ଟିକେ ବାଡ଼ି ଆଣ ଆରେ ଉଠୁ ହଉ ଦେ ହଉ ଦେ ଛାଡ଼ ମୁଣ୍ଡରେ ହଁ ଲୋ ମା କାନରେ ପୁରା ଦେଉନା କ'ଣ ଚୁଟିରେ ଏ ରେଡ଼ି ବଢ଼ିଆ ହେଇଛି ନା ମାଆକୁ ଟିକେ ଆଇ ଲଭ୍ କହିଦେନି ଗୋଟେ ପାପା ଫୁଲ ଦେଲୁ ପାପା ଦେବୁନୁ ପାପା ଦେଇକିଆ ଲୋ ବାପା ମା କ'ଣ କି ଦେବେ ଏବେ ମାଆକୁ କେତେ ଫୁଲ ବଢ଼ିଆ ଦେଖାଉ ଦେଖିଲୁ ବଢ଼ିଆ ଦେଖାଉନି ସିଏ ଦେବ ନା ମା ମୁଣ୍ଡରେ ଦେଇଦେ ମା ମୁଣ୍ଡ ହଁ ତୋର ଚୁଟି ଏଇଟା କ'ଣ ତୋ ପାଇଁ ହେଇଛି ଏଇଟା ମା ପାଇଁ ବା ହେଇଛି ମା ମୁଣ୍ଡରେ ହିଁ ହବ ତୋ ମୁଣ୍ଡରେ ହବନି ହଁ ହଁ କାନ ଫୁଟେଇ ଦବ ହଁ ହେଲା ହୁଳୁ ହୁଳୁ କ'ଣ